ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଗଜପତି କୁଇ ଭାଷା ବା GKB ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ କୁଇ ଭାଷାକୁ ସହଜ ଏବଂ ସରଳ ଉପାୟରେ ଶିଖିବା। ଏଠାରେ ଆପଣ ଓଡ଼ିଆରୁ କୁଇ ଭାଷା ଅନୁବାଦ, ଦୈନନ୍ଦିନ ବ୍ୟବହୃତ ଶବ୍ଦ, ବାକ୍ୟ, କଥାବାର୍ତ୍ତା ଏବଂ କିଛି କିଛି ଶିକ୍ଷାମୂଳକ ବିଷୟ, ନୂଆ ନୂଆ ଭିଡ଼ିଓ ପାଇବେ। ଯଦି ଆପଣ କୁଇ ଭାଷା ଶିଖିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲ ଆପଣମାନଙ୍କ ପାଇଁ। ତେବେ ଆସନ୍ତୁ, ଆଉ ସମୟ ନଷ୍ଟ ନକରି ଆଜିର ପାଠ ବା ବିଷୟକୁ ଆରମ୍ଭ କରିବା। ମୁଣ୍ଡ। ମୁଣ୍ଡକୁ କୁଇ ଭାଷାରେ କହନ୍ତି ତ୍ଲାଉ ବୋଲି, ତ୍ଲାଉ। ସେମିତି ବାଳ ବା ଚୁଟିକୁ, ଏହାର ଅର୍ଥ ହେଉଛି କୁଇରେ କାଡିଂ, କାଡିଂ ବୋଲି କହନ୍ତି। କ'ଣ? କାଡିଂ। ସେମିତି ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ନେକ୍ସଟ କପାଳ। କପାଳକୁ ମୁଞ୍ଜୁ ବୋଲି କହନ୍ତି। କ'ଣ? ମୁଞ୍ଜୁ। ସେମିତି ମୁହଁକୁ ଓଡ଼ିଆରେ ମୁହଁ, କିନ୍ତୁ କୁଇରେ କହନ୍ତି ତାକୁ ମୃମ୍ବୁ। କ'ଣ? ମୃମ୍ବୁ। ସେମିତି ନେକ୍ସଟ ପେଜକୁ ଯିବା। କାନ। କାନକୁ କୁଇ ଭାଷାରେ କହନ୍ତି କ୍ରିକା, କ୍ରିକା। ସେମିତି ଆଖିକୁ, ଆଖିକୁ କୁଇରେ କହନ୍ତି କାନଗା। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝୁଥିବେ। ଏ ବାକ୍ୟ ଗୁଡ଼ାକ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ଆଉ କହିବା ପାଇଁ ମଧ୍ୟ ଶିଖନ୍ତୁ, ଅନ୍ୟକୁ ମଧ୍ୟ ଶିଖାନ୍ତୁ। ଏବେ ଦେଖିବା ନେକ୍ସଟ ପେଜ୍। ନାକ। ନାକକୁ କୁଇ ଭାଷାରେ କହନ୍ତି ମୁଙ୍ଗେଶ ବୋଲି। କ'ଣ? ମୁଙ୍ଗେଶ, ମୁଙ୍ଗେଶ। ସେମିତି ନାକ କଣାକୁ କ'ଣ କହନ୍ତି? ନାକ କଣାକୁ ତାକୁ କହିବେ ମୁଙ୍ଗେଶ ଉନା। କ'ଣ? ମୁଙ୍ଗେଶ ଉନା। ଆପଣମାନେ ଧୀରେ ଧୀରେ କୁଇ ଭାଷାର ଉଚ୍ଚାରଣ ଶିଖନ୍ତୁ, ମୁଁ ଅନୁରୋଧ କରୁଛି। ପୁଣି ନେକ୍ସଟ ପେଜ୍ ଆସିଲା ପାଟି। ପାଟିକୁ କ'ଣ କହନ୍ତି କୁଇ ଭାଷାରେ? ଗୁତି ବୋଲି କହନ୍ତି। କ'ଣ? ଗୁତି, ଗୁତି। ସେମିତି ଓଠକୁ, ଓଠକୁ କହିବେ ଜାମ୍ବାଲ ବୋଲି। କ'ଣ? ଜାମ୍ବାଲ। ଆପଣମାନେ ବୁଝିପାରୁଥିବେ। ଏବେ ନେକ୍ସଟ ପେଜ୍ ଗୋଟେ ଆସିଲା ଦାନ୍ତ। ଦାନ୍ତକୁ ଓଡ଼ିଆରେ ଦାନ୍ତ, କିନ୍ତୁ କୁଇରେ ପାଡୁ ବୋଲି କହନ୍ତି। କ'ଣ? ପାଡୁ, ପାଡୁ। ମୁଁ କହିବା ଉଚ୍ଚାରଣ ଆପଣମାନେ ଭଲକି ଶୁଣୁଥିବେ ତ? ସେମିତି ଜିଭକୁ, ଜିଭକୁ କହିବେ ବାଙ୍ଗସ୍। କ'ଣ? ବାଙ୍ଗସ୍। ସେମିତି ନେକ୍ସଟ ପେଜ୍ ଦେଖିବା। ବେକ। ବେକକୁ କ'ଣ କହନ୍ତି କୁଇ ଭାଷାରେ? ବଟା, ବଟା। ସେମିତି ବେକ ନଳାକୁ, ଯେଉଁଟାକି ବେକ ନଳା ଆମର ସେଇଟା, ତାହାକୁ କହିବେ ବଟା ନାଲା, ବଟା ନାଲା। ସେମିତି ଆପଣମାନେ ନିଶ୍ଚିତ ଭାବରେ ବୁଝୁଥିବେ, ମୁଁ ଆଶା କରୁଛି ଏହି ଭିଡ଼ିଓରେ। ତେଣୁ ଦେଖିବା ଆଉ ପରବର୍ତ୍ତୀ କ'ଣ ଆସିଲା। ଛାତି। ଛାତିକୁ ସଡାଙ୍ଗା ବୋଲି କହନ୍ତି। ସଡାଙ୍ଗ, ସଡାଙ୍ଗ। ସେମିତି କନ୍ଧ, ସରି, କାନ୍ଧ। କାନ୍ଧକୁ ନିପି ବୋଲି କହନ୍ତି। ଆମେ କନ୍ଧ ଲୋକ ତ, ସେଥିପାଇଁ ସେଇଟା କାନ୍ଧକୁ କନ୍ଧ ଭଳିଆ ଦେଖିଦେଲି ଆଉ। ସେମିତି ନିପି ବୋଲି କହନ୍ତି କାନ୍ଧକୁ। ପରବର୍ତ୍ତୀ ଦେଖିବା ପେଟ। ପେଟକୁ କହିବେ କୁଇ ଭାଷାରେ ଟୁ ଟୁ। କ'ଣ କହନ୍ତି? Two two. ସେମିତି ନାଭି। ନାଭିକୁ ପୁଡ଼େଞ୍ଜ ବୋଲି କହନ୍ତି। ପୁଡ଼େଞ୍ଜ, ପୁଡ଼େଞ୍ଜ। ଦେଖିବା ପରବର୍ତ୍ତୀ ଆଉ କ'ଣ ଆସୁଛି। ହାତ। ହାତକୁ କୁଇ ଭାଷାରେ ଅତି ସୁନ୍ଦର ସୁନ୍ଦର ବାକ୍ୟ, ବନ୍ଧୁମାନେ, ଆପଣମାନେ ବୁଝୁଥିବେ। କାଜୁ ବୋଲି କହନ୍ତି। କ'ଣ? କାଜୁ, କାଜୁ। ସେମିତି ହାଡ଼କୁ ପ୍ରିନୁ ବୋଲି କହନ୍ତି। ପ୍ରିନୁ, ପ୍ରିନୁ। ନେକ୍ସଟ ଦେଖିବା ଆଙ୍ଗୁଠି। ଆଙ୍ଗୁଠିକୁ ବାଚାଙ୍ଗ ବୋଲି କହନ୍ତି। ବାଚାଙ୍ଗ, ବାଚାଙ୍ଗ। ସେମିତି ନଖକୁ, ନଖକୁ ଉଞ୍ଜୁଲକା ବୋଲି କହନ୍ତି। ଉଞ୍ଜୁଲକା, ଉଞ୍ଜୁଲକା। ଧ୍ୟାନ ଦେଇ ଶୁଣନ୍ତୁ ଆଉ ଉଚ୍ଚାରଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେମିତି ଦେଖିବା ଗଡ଼। ଗଡ଼କୁ କ'ଣ କହନ୍ତି? କାଡୁ, କାଡୁ। ସେମିତି ଦୁଇଟା ଗଡ଼ ମିଶିଲେ ତାହାକୁ କ'ଣ କହନ୍ତି? କାଟକା, କାଟକା, କାଟକା ବୋଲି କହନ୍ତି ଦୁଇଟା ଗଡ଼କୁ। ସେମିତି ଦେଖିବା ଅଣ୍ଟା। ଅଣ୍ଟାକୁ କ'ଣ କହନ୍ତି? ଡାଡି। କ'ଣ? ଡାଡି। ସେମିତି ଆଣ୍ଠୁକୁ କୁଇ ଭାଷାରେ କହନ୍ତି ମେଣ୍ଡା, ମେଣ୍ଡା। ଆଜି ଆମେ ଏତିକି ଶିଖିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣମାନଙ୍କର ସହଯୋଗ ପାଇଁ ଧନ୍ୟବାଦ।